ଗୋଟେ ପଟେ କରୋନା ପ୍ରଭାବରେ ଲୋକମାନେ ସେମାନଙ୍କର ଜୀବିକା ଜୀବନ ହରାଉଥିଲା ବେଳେ ବଞ୍ଚିବାକୁ ସଂଘର୍ଷ କରୁଥିବା ସମୟରେ ରାଜ୍ୟ ସରକାର ପୁଣି ସାଧାରଣ ଲୋକଙ୍କ ଉପରେ ବିଦ୍ୟୁତ୍ ସେବା ଯେଉଁ ଦେଉଛନ୍ତି ସେଥିପାଇଁ ପାଖାପାଖି 4 ମାସ ମଧ୍ୟରେ ଆଉ 50 ପଇସା ଅର୍ଥାତ୍ ସମୁଦାୟ 20 ପଇସା ଏବଂ ତା ପରବର୍ତ୍ତୀ ସମୟରେ 30 ପଇସା ବଢ଼ାଇ 50 ପଇସା ବୃଦ୍ଧି କରିଛନ୍ତି, ଯାହାକୁ ନେଇ ସାଧାରଣ ଲୋକମାନେ ଏକ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ପାଇଁ ପ୍ରସ୍ତୁତି ହେଉଥିବା କଥା କହୁଛନ୍ତି। ପ୍ରଥମେ ଏ ନେଇ ଆମେ ବାଲେଶ୍ୱର ଯେଉଁ ଉପବିଦ୍ୟୁତ ଉପଭୋକ୍ତାମାନେ ଅଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କଠାରୁ ଜାଣିବା ପ୍ରକୃତରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏଇ 4 ମାସ ଭିତରେ ପ୍ରଥମେ 20 ପଇସା ଏବଂ ବର୍ତ୍ତମାନ 30 ପଇସା ଅର୍ଥାତ୍ 50 ପଇସା ବୃଦ୍ଧି କରୁଛନ୍ତି, ଯେଉଁ ସାଧାରଣ ଉପଭୋକ୍ତାମାନେ ଆପଣମାନେ ରହିଛନ୍ତି, ତ ଏହାଦ୍ୱାରା କେତେ ପ୍ରଭାବିତ ହେବେ? ଏଇଟା ତ ନିଶ୍ଚିତ କଥା, ଏଇ ଯେଉଁ ବିଦ୍ୟୁତ୍ ଶୁଳ୍କ ବଢ଼ିବା ଦ୍ୱାରା ସାଧାରଣ ଜନତା ସବୁଦିନ ହଇରାଣ ହେଉଛନ୍ତି ଏବଂ ହେବେ। ଆଉ ଦେଖନ୍ତୁ ସାମ୍ନାକୁ ଯେଉଁ ଖରାଟା ଆସୁଛି, ଅତି ଗରିବ ମଳିମୁଣ୍ଡିଆଟେ ହେଲେ ବି ଗୋଟେ ପଙ୍ଖାଟେ ଲଗାଉଛି, ତା ପାଇଁ ଯେତିକି ଇଲେକ୍ଟ୍ରି ବିଲ୍ଟା ବଢ଼ୁଛି, ପାୱାର ୟୁନିଟ୍ 30 ପଇସା ବଢ଼ିଲା ବେଳକୁ ଗୋଟେ ବୋଝ ଉପରେ ନଳିତା ବେଳା ଭଳିଆ ଲାଗିବ। ଆଉ କରୋନା ମହାମାରୀ ସମୟରେ ଲୋକଙ୍କର ଇନକମ୍ ପୁରା ଠପ୍ ହୋଇଯାଇଛି, ଯେତିକି ଲୋକ ଇନକମ୍ କରୁଛନ୍ତି ସେତିକି ତା'ର 5 ପଇସାର ବଢ଼ିବାର ନାହିଁ, କେବଳ କମିବାରେ ହିଁ ଲାଗିଛି। ତା ଭିତରେ ଆମର ଅତି ନିମ୍ନ ଜିନିଷ ସବୁ ତ ଜିନିଷ ବଢ଼ିଲାଣି, ଯାହା ଗଲାଣି ଆମର ତେଲ ଦର ବଢ଼ୁଛି, ଗ୍ରୋସରୀ ଜିନିଷ ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଆଉ ଟିକିଏ ଶାନ୍ତିରେ ଶୋଇବେ ମଣିଷ, ସେତିକି ପାଇଁ ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ଲୋକଙ୍କୁ କ'ଣ କରିବା? ସରକାରଙ୍କୁ ମୋର ବିନମ୍ର ଅନୁରୋଧ ସମସ୍ତଙ୍କ ତରଫରୁ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ଲୋକଙ୍କ ପାଇଁ ଟିକିଏ ଦେଖନ୍ତୁ, ଜାଣନ୍ତୁ, ଚିନ୍ତା କରନ୍ତୁ। ଆଉ ମୁଁ ଭାବୁଥିଲି ଟିକିଏ ଛାଡ଼ କରିଦେଇଥିଲେ ଏଇ ଖରାବେଳେ, ଏ ଯେଉଁ ଗରମ ଦିନଟା ପାଇଁ ଆହୁରି ଆମେ ଟିକିଏ ସରକାରଙ୍କ ପ୍ରତି ଉପକୃତ ହୋଇଥାନ୍ତୁ, କାହିଁକିନା ସରକାର ଆମ ସରକାର, ଆମେ ସରକାରଙ୍କୁ ବାଛିଛୁ, ଆମର ଦୁଃଖ ସୁଖ ଆମେ ତାଙ୍କୁ କହିବୁ, ଆମେ କାହିଁକି ଜନ ଆନ୍ଦୋଳନ କରିବୁ? ଅସୁବିଧା କରିକି ଗୋଟେ ଆନ୍ଦୋଳନ କଲେ ବହୁତ ଜିନିଷ କ୍ଷତି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଆମେ ଆନ୍ଦୋଳନ କରିବୁନୁ? କିନ୍ତୁ ଆମ କଥା ଟିକିଏ ବୁଝନ୍ତୁ, ଏ ଆମର ବିନମ୍ର ଅନୁରୋଧ। ସରକାର ଆମ ସରକାର କହୁଛନ୍ତି, ଗରିବଙ୍କ ସରକାର କଥା ବୋଲୁଛନ୍ତି, ସେମାନେ ସରକାର ବାଛିଛନ୍ତି, ସେମାନଙ୍କ କଥା ସରକାର ବୁଝନ୍ତୁ, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଥାନ୍ତୁ ଆମ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ଆମ ରାଜ୍ୟରୁ ଅନ୍ୟ ରାଜ୍ୟ ବିଦ୍ୟୁତ୍ ନେଇ ସେମାନଙ୍କ ଗ୍ରାହକକୁ ବା ଉପଭୋକ୍ତାଙ୍କୁ କମ୍ ପଇସାରେ ଦେଉଛନ୍ତି, ତ ଆମ ସରକାର ଆମ କଥା ବୁଝୁଛନ୍ତି, ବିଦ୍ୟୁତ୍ ଯେଉଁ ଗ୍ରାହକ ଅଛନ୍ତି ସେମାନଙ୍କ ଉପରେ ପ୍ରତିଥର ୟୁନିଟ୍ ପିଛା ବଢ଼େଇ ବଢ଼େଇ ସେମାନଙ୍କର ଗୋଟେ ବୋଝ ଲଦିଛନ୍ତି। କାହିଁକି ଆମ ଏଠି ଉତ୍ପାଦନ ହେବା ଫଳରେ ବି ଆମେ କାହିଁକି ସହଜରେ ବିଦ୍ୟୁତ୍ ସେବା ପାଇପାରିବା ନାହିଁ ବା କମ୍ ରେଟ୍ରେ କାହିଁ ପାଇପାରିବା ନାହିଁ? ଦେଖନ୍ତୁ, ଜନତାଙ୍କ ଉପରେ କୌଣସି କର ବୃଦ୍ଧି ୟା ଦର ବୃଦ୍ଧି ଇଏ ଗୋଟେ ବହୁତ ବଡ଼ ଦଣ୍ଡ କଷ୍ଟ ହେଉଛି, କିନ୍ତୁ ଏଠି ଆପଣ ଚିନ୍ତା କରନ୍ତୁ, ଦର ବୃଦ୍ଧି ବା ମହଙ୍ଗାଇ ଚରମ ପରିସ୍ଥିତିରେ ବର୍ତ୍ତମାନ ଦେଶର କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦରକୁ ଅନାବରତ ବଢ଼ି କରି ଚାଲିଛି, ଯାହାଫଳରେ ଏଠି ଓଡ଼ିଶାରେ ଆମର ଉତ୍ପାଦନ କଷ୍ଟଟା ବଢ଼ିଯାଉଛି। ବଢ଼ିଗଲା ପରେ ସରକାର ବାଧ୍ୟ ହେଉଛନ୍ତି ଏହାକୁ ବଢ଼ାଇବା ପାଇଁ, କିନ୍ତୁ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହିତ ଇଲେକ୍ଟ୍ରିର କୌଣସି ସମ୍ପର୍କ ନାହିଁ, କାରଣ ଆପଣ ଜାଣିଥାନ୍ତି ଇଲେକ୍ଟ୍ରିକ କୌଣସି ଟ୍ରାନ୍ସପୋର୍ଟେସନ ନେଇକି ଆସୁନି, ଯେହେତୁ ଆମ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ତ ଏଥର ପେଟ୍ରୋଲ ଡିଜେଲ ଦର କୌଣସି ସମସ୍ୟା ନାହିଁ ସାଧାରଣ ଲୋକ। ଟିକିଏ ମୁଁ କରେକ୍ସନ୍ କରିଦିଏ, ଯେ କୋଇଲାଟା ପରିବହନ ହେବ, ସେଇଟା କୋଇଲାଟା ପରିବହନ ହେଲା ବେଳେ ସେତେବେଳେ ପରିବହନ ଖର୍ଚ୍ଚଟା ବଢ଼ିଯାଏ ଆଜ୍ଞା, ତେଣୁକରି ଆପଣଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ୟା ଭିତରେ ମୁଣ୍ଡ ପୁରାନ୍ତୁ ଏବଂ ନିରୀହ ଜନତାମାନଙ୍କୁ ରାହତ ଦିଅନ୍ତୁ। ତାପରେ ରାଜ୍ୟ କେନ୍ଦ୍ର ସରକାର ଉଭୟ ବୁଝା ଭିତରେ ଆପଣ ଜାଣିଥାନ୍ତୁ, ଯେଉଁଭଳି ଭାବେ ପାଖାପାଖି ଦେଖିବେ ଯେଉଁ ଘରୋଇ ଯେଉଁ କମ୍ପାନୀ ଗୁଡ଼ିକ ଅଛି ସେମାନଙ୍କ ଉପରେ ପାଖେ 5000 କୋଟି ଟଙ୍କାର ବକେୟା ବିଲ୍ ଆକି ଅଛି, ସେମାନଙ୍କଠାରୁ ଆଦାୟ କରାଯାଉନାହିଁ ବା ସେମାନଙ୍କୁ କୌଣସି ପ୍ରକାର ଅହେତୁକ ସେମାନଙ୍କୁ ଅନୁକମ୍ପା ଦେଖାଯାଉଛି, କୌଣସି ପ୍ରକାର ଚାପ ସୃଷ୍ଟି କରାଯାଉନି। ଯେଉଁମାନେ ସାଧାରଣ ଉପଭୋକ୍ତା ଅଛନ୍ତି, ଗରିବ ଗରିବ ଲୋକ 50 ୟୁନିଟ୍ ଯେଉଁମାନେ ଜାଳୁଛନ୍ତି ସେମାନଙ୍କ ଉପରେ ମାଡ଼ ଦିଆହେଉଛି, ଇଏ କେଉଁ ପ୍ରକାର ବ୍ୟବସ୍ଥା? ଦେଖନ୍ତୁ, ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କଲେ, ମୁଁ ଗୋଟେ ଭଲ ଉତ୍ତର ଦେଉଛି। ବାଲେଶ୍ୱର ରେଲୱେଜ୍ ବା ଇସ୍ପାତ ରେଲୱେଜ୍, ତାପରେ 320 କୋଟି ଟଙ୍କା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବାକି, ଆଜି 300 କୋଟିକେ କେମିତି ଗଲା? ଗୋଟେ ସାଧାରଣ ଲୋକର କିମ୍ବା ମଧ୍ୟବିତ୍ତ ପରିବାରର ଯଦି 2000 ଟଙ୍କା ବାକି ରହିଗଲା ସିଡ଼ି ପକାଇକି ତା ଲାଇନ୍ କାଟିଦେଲେ, କିନ୍ତୁ ଶିଳ୍ପପତିମାନଙ୍କର ହଜାର ହଜାର କୋଟି ବାକି, ତାଙ୍କୁ ସିଡ଼ି ପକାଇକି ଲାଇନ୍ କଟା ହେଉନି, 3000 କୋଟି ଆଜି ବାକି ରହିଲା କେମିତି? ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଦେଖିଥିଲେ, ଦିଲ୍ଲୀରେ କେଜରିୱାଲ କହିଲେ ଯେ ଓଡ଼ିଶାରୁ ବିଜୁଳି କିଣିକି ସିଏ ୟୁନିଟ୍ ପିଛା 2 ଟଙ୍କା ନେଉଛନ୍ତି, 50 ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶାରେ 5 ଟଙ୍କା, ଏଇଟା କେମିତି ସମ୍ଭବ? ଆପଣ ପେଟ୍ରୋଲ ବଢ଼ୁଛୁ, ଡିଜେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ମହଙ୍ଗାଇ ବଢ଼ୁଛୁ, ସବୁ ବଢ଼ୁଛି, ଠିକ୍ କଥା, କିନ୍ତୁ ଆମେ ନିଜେ ଏଠି ପ୍ରଡ଼କ୍ସନ୍ କରିବୁ, ଆମେ ପ୍ରଡ଼କ୍ସନ୍ କରିକି ଜଣେ ଚାଷୀ ନିଜେ ପ୍ରଡ଼କ୍ସନ୍ କରିକି ଯଦି ନିଜେ ଚାଉଳ ଖାଇବ 50 ଟଙ୍କା, ସେ ପ୍ରଡ଼କ୍ସନର ଭ୍ୟାଲ୍ୟୁ କ'ଣ? ତେଣୁ ଓଡ଼ିଶା ସରକାରଙ୍କ ନିବେଦନ, ସୁବିଚାର କରି ଓଆର୍ସି ତା ସୁଚିନ୍ତିତ ପରାମର୍ଶ ଦେଲେ ବିଜୁଳି ବିଲ୍ ନିଶ୍ଚୟ କମ୍ ହୁଅନ୍ତା।
ଆମ ରାଜ୍ୟରେ ଆମେ ଉତ୍ପାଦନ କରୁଛନ୍ତି ଅର୍ଥାତ୍ ଆମେ ସବୁଠୁ ଅଧିକା ଦରରେ ବିଜୁଳି ପାଉଛନ୍ତି, ତାଥିରେ ଆମେ ଦେଖିବା ବିଜୁଳି କେବଳ ରେଟ୍ ବଢ଼ିବା କଥା ନୁହେଁ, ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ବିଜୁଳି ସେବା ଆପଣଙ୍କୁ କେଉଁ ଭଳିଆ ମିଳୁଛି ଆପଣ ଜାଣିଛନ୍ତି, ଯେଉଁଭଳିଆ କହିଥିଲେ ଜଣଙ୍କ ଉପରେ ଯଦି ସାଧାରଣ ଲୋକ ଉପରେ 2000 ରହୁଛି, ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଭାଗ ଆସୁଛି ସେମାନଙ୍କ ଲାଇନ୍ କାଟିଦେଉଛି, ଯେଉଁ ପାଖାପାଖି 1000 କୋଟି ଟଙ୍କାର ଯେଉଁମାନଙ୍କ ଉପରେ ବାକି ପଡ଼ିଛି ସେମାନଙ୍କୁ କିଛି କୁହାଯାଉ ନାହିଁ, ପ୍ରକୃତରେ ବିଦ୍ୟୁତ ସେବା ଯେଉଁଭଳିଆ ପାଉଛନ୍ତି ଆପଣ କେଉଁ ଭଳିଆ ସେବା ପାଉଛନ୍ତି ବାଲେଶ୍ୱରରେ? ଏ ତ ସାଧାରଣ ଲୋକମାନେ ଯେଉଁ ମାନେ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି, ଇଲେକ୍ଟ୍ରିସିଟି ଅନେକ ସମୟରେ ଲୋଡ଼ସେଡ଼ିଂ କରାଯାଉଛି ଏବଂ ତାପରେ ଲୋକମାନଙ୍କ ଉପରେ ଅଧିକ ଇଲେକ୍ଟ୍ରି ବିଲ୍ ବଢ଼େଇ ଦିଆହେଉଛି। ଯଦି ସରକାର ଲୋକାଭିମୁଖୀ ସରକାର ବୋଲି ଭାବୁଛନ୍ତି, ଲୋକମାନଙ୍କର ସ୍ୱାର୍ଥ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଏଇ ବିଦ୍ୟୁତ ଯେଉଁ ବୃଦ୍ଧି ପ୍ରାପ୍ତ ହୋଇଛି ଯେଉଁ ବିଦ୍ୟୁତ ବିଲ୍ ତାକୁ ପ୍ରତ୍ୟାହାର କରନ୍ତୁ। ଏବଂ ଯଦି ଲୋକାଭିମୁଖୀ ସରକାର ବୋଲି କହୁଛନ୍ତି, ଲୋକଙ୍କ ସ୍ୱାର୍ଥକୁ ଦେଖନ୍ତୁ। ଲୋକାଭିମୁଖୀ ସରକାର ଯଦି କହୁଛନ୍ତି ଲୋକଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବା ଦ୍ୱାରା ଶେଷ ପ୍ରତିକ୍ରିୟା ନେବି, ଆଜ୍ଞା ଆପଣ ତ ଦେଖୁଥିବେ ବାରମ୍ବାର ଏ ନେଇକି ଆପଣ ଆନ୍ଦୋଳନ କରିଛନ୍ତି, ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଏ ବିଷୟରେ ଜଣାଇଛନ୍ତି କି ବାଲେଶ୍ୱରରେ ବିଦ୍ୟୁତ ସେବା ଗୋଟେ ଅଘୋଷିତ ବିଦ୍ୟୁତ କାଟ, ଦିନ ଦରକାରରେ ଲାଇନ୍ ଜଳିବା ସହିତ ରାସ୍ତା କଡ଼ରେ ସରକାରୀ ଅଫିସରେ ଅଫିସ୍ ବନ୍ଦ ଥାଇ ଲାଇନ୍ ଜଳିବା, ତ ତା'ର ଭରପାଇ ଆପଣମାନେ କରୁଛନ୍ତି। ତାପରେ ବି ଦେଖୁଛନ୍ତି କରୋନା ମହାମାରୀ ସମୟରେ ସମସ୍ତଙ୍କର ଜୀବନ ଜୀବିକା ଯାହା ଉପରେ ପ୍ରଭାବିତ ହୋଇଥିଲା ବେଳେ ଫେର ଏ 50 ପଇସା ବୃଦ୍ଧି, ଅର୍ଥାତ୍ ଏକୁ ନେଇକି କ'ଣ କହିବେ ନା, ବିଦ୍ୟୁତ ବିଲ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ। ସରକାର ଯେଉଁ କହୁଛନ୍ତି, ଯେଉଁ ବିଦ୍ୟୁତ ଉତ୍ପାଦନକାରୀ ଯେଉଁ ସଂସ୍ଥା ବା ବିତରଣକାରୀ ସଂସ୍ଥା ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି ସେମାନେ 15 ବର୍ଷ 20 ବର୍ଷ ଧରି ଠିକା କର୍ମଚାରୀ ଅଛନ୍ତି। ଅନେକ ଜାଗାରେ ଯେଉଁଠି 2 ଜଣ 3 ଜଣ ରହିବା କଥା, ସେଠି ଜଣେ ରଖିକି କାମ କରୁଛନ୍ତି। ବିଦ୍ୟୁତ ସେବା ତେଣୁ ବ୍ୟାହତ ହେଉଛି, ଆମେ ନିୟମିତ ବିଦ୍ୟୁତ ପାଉନାହୁଁ। କର୍ମଚାରୀମାନେ ତାଙ୍କର ସ୍ଥାୟୀ କର୍ମଚାରୀ ସଂଖ୍ୟା ଏଇନେ କମ୍, ଠିକା କର୍ମଚାରୀ ସଂଖ୍ୟା ଅଧିକ। ଇଏ ଯେଉଁ ପଇସା ନେଉଛନ୍ତି କେବଳ କମ୍ପାନୀକୁ ପୋଷୁଛନ୍ତି, କର୍ମଚାରୀର ଲାଭ ନାହିଁ ନା ଗ୍ରାହକର ଲାଭ ନାହିଁ। ଇଏ ତେଣୁ ଇଏ ଆକୁ ସର୍ବାନ୍ତକରଣରେ ଓଡ଼ିଶାବାସୀ ବିରୋଧ କରିବା ଦରକାର, ରାଜରାସ୍ତାକୁ ଆସିବା ଦରକାର। ଲୋକ ଯଦି ସମ୍ମିଳିତ ଭାବରେ ପ୍ରତିବାଦ କରିବେ, ସରକାର ଯେଉଁ ନକଲି ଭାବରେ କହୁଛନ୍ତି ମୋ ସରକାର ଆମ ସରକାର ପ୍ରଗତି ଚାଲିଛି, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଲୋକମାନେ ଜନସାଧାରଣ ତାଙ୍କ ଉପରେ ଯେଉଁ ମାଡ଼ ଦିଆଯାଉଛି, ଟିକସ ମାଡ଼, ଦର ବୃଦ୍ଧି ମାଡ଼, ଲୋକମାନେ ଯଦି ସଂଗଠିତ ହେବେ ଇଏ ସରକାରମାନଙ୍କର ଚେତା ଫେରିବ। ଲୋକମାନେ ଯଦି ସଂଗଠିତ ହେବେ, ଲୋକ କଥା ସରକାର ଯେଉଁ କହୁଛନ୍ତି ଆମେ ଲୋକାଭିମୁଖୀ ସରକାର ଏବଂ ମୋ ସରକାର ଯେଉଁଭଳି ଭାବେ କହି ଲୋକମାନଙ୍କ ଉପରେ ସାଧାରଣ ଲୋକଙ୍କ ଉପରେ ବିଭିନ୍ନ ଟ୍ୟାକ୍ସ ଉପାୟରେ ହେଉ ଅଥବା ବିଦ୍ୟୁତ ଦର ବୃଦ୍ଧି କରିକି ହେଉ, ତ ଯେତେବେଳେ ମାଡ଼ କରୁଛନ୍ତି ଏବଂ ବଡ଼ ବଡ଼ କମ୍ପାନୀକୁ ହେଉ ସେମାନେ ଅନୁକମ୍ପା ଦେଖାଇ ପୋଷୁଛନ୍ତି, ଯଦି ସରକାର ଏଥିରୁ ନିବୃତ୍ତ ନ ରହିବେ ବା ସରକାର ଏଥିପ୍ରତି ଧ୍ୟାନ ନ ଦେବେ, ତ ଆଗାମୀ ଦିନରେ ଏକ ବଡ଼ ଜନ ଆନ୍ଦୋଳନକୁ କେହି ରୋକିପାରିବେ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।